ଆଜ୍ଞା ନମସ୍କାର। ଆ, ଆପଣଙ୍କ ପରିଚୟ? ମୋ ନାଁ ଶେଷଦେବ ଶତପଥୀ, କାଳୀ ମନ୍ଦିର ପୂଜକ। ମାଙ୍କର ରୀତିନୀତି ଆଉ ପରମ୍ପରା ବିଷୟରେ ଟିକେ ଆମକୁ ଜଣେଇବା, ଆଉ କୋଉ ସମୟରେ ମନ୍ଦିର ବନ୍ଦ ରହୁଛି ଖୋଲା ରହୁଛି ସେଇଟା ଟିକେ। ସବୁଦିନେ ଦେଖନ୍ତୁ, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ସଂକ୍ରାନ୍ତି ଦିନ ତ ଦିନ ଦୁଇଟା ହଉଛି, ଆଉ ଶନିବାର ମଙ୍ଗଳବାର ଦିନ ଦିବା ଘଣ୍ଟେ ହଉଛି, ଆଉ ଅଦର ଅନ୍ୟ ଟାଇମରେ ଅନ୍ୟ ଦିନେ ଆମର 11ଟା 11:30 ହେଲେ ବନ୍ଦ ହେଇଯାଉଛି। ଆଉ ମାଙ୍କର ପରମ୍ପରା ହଉଛି, ଇଏ ତ ମାଙ୍କର ଗୁଆ ମୂର୍ତ୍ତି ଦେଖନ୍ତୁ, ଏଇ ଯୋଉ ବସିଛନ୍ତି ହଉଛନ୍ତି ଗୁଆ ମୂର୍ତ୍ତି। 2018 ମସିହାରେ ଯେତେବେଳେ ଆମର ମନ୍ଦିର ନିର୍ମାଣ ହେଲା, ନୂତନ ନିର୍ମାଣ ହେଲା, ବଡ ମୂର୍ତ୍ତି ଆସିଲେ, ପଛେ ଆସିଲେ। ଆଉ ମାଙ୍କର ନୀତିନୀତି, ଆମର ଯୋଉ ଦଣ୍ଡ ଉଠିଲା ସମୟରେ ଯୋଉ 6 ଗଉଣୀ, ଯୋଉଟା କି 15 କିଲୋ, 15 କିଲୋରେ ଯୋଉ 6,000 ଲୋକ 5,000 ଲୋକ ଖାଉଛନ୍ତି, ତ ତାର ସେଇ ଗୋଟିଏ ନିୟମ ଅଛି, ମାଙ୍କର ଆଶୀର୍ବାଦ, ମାଙ୍କର କରୁଣା ଯୋଗୁରୁ ଆମର ଯୋଉ 6 ଗଉଣୀ ଚାଉଳରେ 6,000 ଲୋକ ମଧ୍ୟ ଖାଇବେ। ମାଙ୍କର ଗୋଟେ ଚଟୁଟେ ଯାଉଛି, ଆଉ ଗୋଟେ ହାଟୁଆଟେ ପୂଜା ହଉଛି। ପୂଜା ହେଇକି ସେଇ ସମୟରେ ଆମର ଯାହା ରୀତିନୀତିରେ କରାହଉଛି, ଆଉ ଯେତିକି ହାଟୁଆ ଯେତେବେଳେ ଭଙ୍ଗା ହେଇକିରି ପୋତା ଯିବ, ସେତେବେଳେ ଆଉ 4 ଜଣ ଖାଇଗଲେ ମଧ୍ୟ ଖାଇବେନି। ଏଠିକି ମାଙ୍କ ପାଖକୁ ଯିଏ ଆସିଛି ଖାଲି ହାତରେ ଯାଇନାହାନ୍ତି, ଏକ। ଦ୍ୱିତୀୟରେ, ମାଙ୍କ ପାଖରେ ଯିଏ ମାନସିକ କରିଛି, ଆଉ ସିଏ ହାରାସମେଣ୍ଟ ହେଇକି ଏଠି ଯାଇନାହାନ୍ତି। ଏ ମାଙ୍କର କରୁଣାରେ ସମସ୍ତେ ଯେ କାର୍ଯ୍ୟରେ ଆସିଥାଉଛନ୍ତି, ସେମାନଙ୍କର କାର୍ଯ୍ୟ ସଫଳ ହଉଛି। କିଛି ଲୋକ ଆସନ୍ତି ମଧ୍ୟ ଷୋଡଶ ଉପଚାର ପୂଜା, ଆଜି ଆମର ଗୋଟେ ଷୋଡଶ ଉପଚାର ପୂଜା ଚାଲିଥିଲା, ସିଏ ଆସିଥିଲେ ବ୍ରହ୍ମପୁରରୁ, ସେ ମଧ୍ୟ ଆସିକିରି ଆମର ଷୋଡଶ ଉପଚାର ପୂଜା କରିକି ଯାଉଛନ୍ତି। ବହୁତ ଲୋକ ଆସୁଛନ୍ତି, ଷୋଡଶ ଉପଚାର କରୁଛନ୍ତି, କିଏ ମାଙ୍କର ସନ୍ନିଲାଭ କରିବା ପାଇଁ ମଧ୍ୟ ଆସିଥାଉଛନ୍ତି, କିଏ କୋଉ ମାନସିକ ମଧ୍ୟ କରିଥାଉଛନ୍ତି, ମାନସିକ ପୂରଣ ହଉଛି, ତାପରେ ବାସୁଛନ୍ତି। ଆଗର ଯେତେବେଳେ ମନ୍ଦିର ପ୍ରଥମରେ, ଆଜି ତ 700 ବର୍ଷ ତଳେ ପୂର୍ବରେ ହେଇଥିଲା, ତ ଆମେ ଯେତେବେଳେ ଛୋଟ, ଆମେ ତ ଜନ୍ମ ହେଇନଥିଲୁ, 700 ହେଲା ବେଳୁ ଆମେ ଜନ୍ମ ହେଇନୁ। ସେ ବାପା ଜେଜେବାପା କହିବା ଅମଳରେ ସେଠି ଗୋଟେ, ଏଇଠି ଗୋଟେ ନିମ ଗଛଟେ ଥିଲା, ଗୋଟେ ଥିଲା, ଆଉ ସେଇଠୁ ମା ଆବିର୍ଭାବ ହେଇଥିଲେ। ଆଉ ତାପରେ ପରେ ବ୍ୟାରିକେଡ କରିକି ମାଙ୍କୁ ରଖା ହେଲା, ଆସ୍ତେ ଆସ୍ତେ କାମନା ଘର ଗୋଟେ କରାହେଲା। ଏବେ 2018 ମସିହାରେ ଆଜ୍ଞା ମାଗ ଚାଷ କରି, ଲୋକଙ୍କୁ ମାଗ ଚାଷ କରିକି ମନ୍ଦିରଟେ ନିର୍ମାଣ କରୁଛୁ।